वेलकम। ଆପଣ ଦେଖିବେ କି ଜଣେ କିଚେନ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟାର୍ଟିଂର ଯେଉଁ ମାଛ ବନେଇବେ ତ ଆପଣ ଲାଇକ୍ ଏବଂ ସେୟାର ମଧ୍ୟ କରିବେ ଏବଂ ଏମାନଙ୍କୁ ସେୟାର ମଧ୍ୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଖାସି ମାଛ ଡବା ଖଟାର ମଜା। ପ୍ରଥମେ ଆପଣ ମାଛ 250 ଗ୍ରାମ ନେବେ। ତାପରେ ଟମାଟୋ 1ଟା, କଞ୍ଚା ଲଙ୍କା 2ଟା, ଅଦା ଛଅରୁ ପିଆଜ ମାପ ଅନୁସାରେ। ତାପରେ କଢ଼ାରେ ବସେଇ ଆମେ 5ଟି ମାଛକୁ ପିସ୍ ପିସ୍ କରି ତାପରେ ଆମେ କ'ଣ କରିବୁ ତାକୁ ଟିକେ ଟିକେ ଆମେ ନାଡ଼ିବୁ ଯେମିତି ଭଲସେ ଭାଜିଯିବ। ଆପଣମାନେ ଏଇଟା ଘରେ ମଧ୍ୟ ବନେଇ ପାରିବେ, ଯାହାକି କମ୍ ସମୟ ଭିତରେ ହେଇପାରିବ। ତ ମାଛ ଭାଜିଗଲାଣି, ଆମେ ତାକୁ ଗୋଟେ ପରେ ଗାଳି ଦେବୁ। ତାପରେ ବଳକା ଯେତିକି ତେଲ ରହିବ ଆମେ ସେଇ ତେଲରେ ଆମେ ଟମାଟୋ ଭାଜିବୁ। ପ୍ରଥମେ ତେଲ ଆମର ଗରମ ହେଇଯାଇଥିବ, ତ ସେଥିରେ ଟିକେ ପିଆଜ ଟିକେ ପକାଇବୁ। ତାପରେ ଟିକେ ଜିରା ପକାଇବୁ। ପିଆଜ ଟିକେ ହାଲକା ଭାଜି ଆସିଲେ ଟିକେ ଜିରା ଜିରା ସ୍ଲାଇଡ୍ ଭାଜି ଆସିବ। ତାପରେ ଆମେ ଟିକେ କଞ୍ଚା ଲଙ୍କା ପକାଇବୁ, 2ଟି କଞ୍ଚା ଲଙ୍କା ପକାଇବୁ। ଟିକେ ନେଲା ପରେ ଆମେ ଟମାଟୋ ପକାଇବୁ। ସ୍ୱାଦ ଅନୁସାରେ ଆମେ ଲୁଣ ବି ଦେବା। ଆମେ ଲୁଣ ପକାଇଲୁ ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ଆପଣ ଯେମିତି ଯେତେ ଜଣ ଖାଇବେ ସେଇ ଅନୁସାରେ ପକାଇବା, ସେଇ ଅନୁସାରେ ପକାଇବେ। ତାପରେ ଆମେ ଟିକେ ହଳଦୀ ନେବୁ। ତାପରେ ଆମେ ଟିକେ ଲଙ୍କାଗୁଣ୍ଡ ନେବୁ। ଯେତିକି ଖାଇବେ ଆପଣ ସେଇ ଅନୁସାରେ ଲଙ୍କାଗୁଣ୍ଡ ଟିକେ ନେବେ। ଭଲସେ ଭାଜି ହେଲା ପରେ ଆମେ ତା ସହିତ ବାଟଣ ପାଣି ୟୁଜ୍ କରିବୁ, ଯାହାକି ସୋରିଷ ବଟା। ତାପରେ ଆମେ ଡଭାର ରସଟା ଦେଖନ୍ତୁ ଆମେ ଡଭାର ରସ ପକାଇଲୁ। ତାପରେ ଆମେ ଭଲସେ ଫୁଟେଇଦେବୁ, ଯାହାକି ମାଛ ପକାଇବା ପାଇଁ ପ୍ରସ୍ତୁତ ହେଇଯିବ। ତ ଆମେ ଏବେ ମାଛ ପକାଇଲୁ। ମାଛକୁ ପକାଇଲା ପରେ ଆମେ ଟାଇମିଂ ଛାଡ଼ିଦେବୁ, 5 ମିନିଟ୍ 10 ମିନିଟ୍ ଛାଡ଼ିଦେବୁ। ଭଲସେ ଫୁଟିଗଲା ପରେ ଆମେ ତାକୁ ବାହାର କରିବୁ। ଦେଖନ୍ତୁ ପ୍ରସ୍ତୁତ ହେଇଗଲେ ଆମେ ଛୋଟ ପାତ୍ରରେ କାଢ଼ି ନେଲୁ। ତାପରେ ଆମେ ଛୁଙ୍କ ଦେବୁ। ଟିକେ ତେଲ ନେଲୁ। ତାପରେ ଆମେ ଫୁଟଣକୁ ଭଲସେ ଭାଜିଦେବୁ। ତାପରେ ଢାଳିବା ପରେ ଆମେ ତରକାରୀଟା ହେଇଥିଲା ତାକୁ ଆମେ ଢାଳିବୁ, ଯାହାକି ସେଥିରେ ମଜାଦାର ଛୁଙ୍କ ଆସିବ, ଖାଇବା ପାଇଁ ଟେଷ୍ଟି ହେବ। ଦେଖନ୍ତୁ କେମିତି ହେଇଗଲା। ଆପଣମାନେ ଏମିତି ପ୍ରୋସେସ୍ କରିବେ, ଦେଖିବେ ବହୁତ ଆନନ୍ଦ ଲାଗିବ, ଟେଷ୍ଟି ଲାଗିବ। ଖାସି ମାଛ ଟେଷ୍ଟି ଡବା ଖଟାର
ମଜା ନିଅନ୍ତୁ। ଛାଡ଼ିଦେବ 10 ମିନିଟ୍ ଛାଡ଼ିଦେବ ପୁଣି ପ୍ରସ୍ତୁତ ହେଇଗଲା। ଆମେ ବନ୍ଦ କରିଦେବୁ ପୁଣି ଉଠେଇ ଦେବୁ ସେଇ ପାତ୍ରକୁ। ପ୍ରସ୍ତୁତ ହେଇଗଲା ଆମର ଆସିବ ମାଛର ଖଟା ତରକାରୀ, ଯାହାକି ତଭାରେ ପ୍ରସ୍ତୁତ। ଥ୍ୟାଙ୍କ ୟୁ।